କହିଲେ 500 ଲୋକ ମରନ୍ତୁ ପଛେ ଏଠି ବ୍ରିଜ୍ ହବନି କାରଣ କାଳେ କ୍ରେଡିଟ୍ ଆଉ କିଏ ନେଇଯିବ ମନ୍ତ୍ରୀ ପରଫୁଲ ମନ୍ତ୍ରୀ କହିଲା ଆମେ ଗରିବ ଲୋକ ମୂଲ ବନ୍ଦ କରିକିନି ଯାଉ ଛୁଆକୁ ସ୍କୁଲକୁ ନେଇଥାଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମୋଦି କ୍ରେଡିଟ୍ ନେଇଯିବେ ଅନ୍ୟ କେଉଁ ନେତା କ୍ରେଡିଟ୍ ନେଇଯିବେ ସେଇଥିପାଇଁ ପ୍ରଫୁଲ୍ଲ ମଲ୍ଲିକ ଯିଏ ମନ୍ତ୍ରୀ ଏଠିକାର ବିଧାୟକ ଚାହୁଁନଥିଲେ ଏଠି ବ୍ରିଜ୍ ହଉ ଗାଁର 22 ଗାଁର ଶତକଡ଼ା 90 ଭାଗ ଲୋକ ଯାଇକି ପହଞ୍ଚିଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଖକୁ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ସିଏ କହିଲା ପରେ ସିଏ ତାଙ୍କୁ ଆଶ୍ୱସ୍ତି ଦେଲେ ଯେ ନାଇଁ ସେଠି ଓଭରବ୍ରିଜ୍ ହବ ତାଙ୍କର ଗୁଡ଼ା ନଟିଆ ତୁଟିଆ ସେଠି ସେମାନେ କହିଲେ ମଲେ କ'ଣ ହେଇଯାଉଛି ଆମେ ନିଶ ଫାଳେ କାଟିବୁ ଦେଖିବା କେମିତି ବ୍ରିଜ୍ ହବ ଆଉ କିଛି ବର୍ଷ ଏମିତି ଲୋକମାନଙ୍କୁ ଠକିକି ଶାସନ ଚଳେଇବୁ ଧନ୍ୟବାଦ ଦେବୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯିଏକି ପ୍ରକୃତରେ ଆମକୁ 100 ରୁ 120% ସାହାଯ୍ୟ କରିଛନ୍ତି ସବୁବେଳେ ଗୋଟେ ହୀନ ରାଜନୀତି ଏବଂ ଛୋଟ ମାନସିକତା କାହାକୁ ଧମକ ଦେବା କାହାକୁ ଚମକ ଦେଇକରି କାହାକୁ ଡରେଇବା ଏଠି ଯେଉଁମାନେ ତୁଣ୍ଡ ଖୋଲିବେ ସେମାନଙ୍କର ମୁଣ୍ଡ ଯାଉଛି ଆଜ୍ଞା ଦୁଃଖର ବିଷୟ ଏଠି ଆଳୁ ଯିଏ ଚାଷ କରୁଛି ସିଏ ବିହନ କିଣୁଛି 20 ଟଙ୍କାରେ କିନ୍ତୁ ଆଳୁ ଅମଳ ସମୟରେ ବିକୁଛି 8 ଟଙ୍କାରେ କିନ୍ତୁ ଏଥିପ୍ରତି ପ୍ରଫୁଲ୍ଲ ମଲ୍ଲିକଙ୍କର କୌଣସି ପ୍ରକାର କର୍ଣ୍ଣପାତ ହେଇପାରିଲା ନାହିଁ ହାଇସ୍କୁଲ ଆମର 5 ସ୍କୁଲ କରାହେଇଛି କିନ୍ତୁ ସ୍କୁଲରେ ଟିଚର ଅଭାବ ଅଛି ବୈସିଙ୍ଗା ବିଡ଼ମ୍ବନା ଦେଖନ୍ତୁ ଜନତା ଜନାର୍ଦ୍ଦନ ଆଜି ରାତି 9:30 जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।